Good morning. Om ନମଃ ଶିବାୟ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଗୋଟେ ନୂଆ କାହାଣୀ। ଗୋଟେ ଜଙ୍ଗଲ ପାଖରେ ଗୋଟେ ଗାଁଟେ ଥିଲା। ସେ ଗାଁରେ ବହୁତ ସାରା ଆଦିବାସୀ ଲୋକମାନେ ରହୁଥିଲେ। ଅଚାନକ ଗୋଟେ ବିଜନେସ୍ ମ୍ୟାନ୍ ଆସିଲା ଆଉ ସେ ଗାଁର ଲୋକମାନଙ୍କୁ ସେ କହିଲା ଯେ ପାଖରେ ଯେତେ ମାଙ୍କଡ଼ ଅଛି, ଯିଏ ମୋତେ ଧରିକି ଦେବ, ଗୋଟେ ମାଙ୍କଡ଼ ପିଛା ମୁଁ ତାକୁ 10,000 ଟଙ୍କା ଦେବି। ଲୋକମାନେ ଗଲେ। ଯେଉଁମାନେ ସବୁ ଧରିକି ଆଣିକି ଦେଲେ, 10,000 ଟଙ୍କା ନେଲେ ଆଉ ସେ ଲୋକକୁ ମାଙ୍କଡ଼ ଦେଲେ। ତା 2-4 ଦିନ ପରେ ସେ ଲୋକ ଫିର ସେ ଆସିଲା ଆଉ ସେ ତାଙ୍କୁ କହିଲା ଯେ ଯିଏ ମୋତେ ମାଙ୍କଡ଼ ଧରିକି ଦେବ, ମୁଁ ଗୋଟେ ମାଙ୍କଡ଼ ପିଛା ତାକୁ 30,000 ଟଙ୍କା ଲେଖା ଦେବି। ପୁଣି ଥରେ ମା ଜଙ୍ଗଲକୁ ଗଲେ ଲୋକମାନେ ମାଙ୍କଡ଼ ଧରିବାକୁ। ମାଙ୍କଡ଼ ଧରିକି ଆଣିଲେ। ଗୋଟେ ଲୋକ ପିଛା, ଗୋଟେ ମାଙ୍କଡ଼ ପିଛା ସେ ତାକୁ 30,000 ଟଙ୍କା ଦେଇକିନା ସବୁ ଲୋକଙ୍କ ଠାରୁ ମାଙ୍କଡ଼ ନେଲେ। ତା 2-4 ଦିନ ପରେ ଆସିଲେ। ତାପରେ କହିଲା କି ଯିଏ ମୋତେ ମାଙ୍କଡ଼ ଦେବ, ମୁଁ ତାକୁ ଗୋଟେ ମାଙ୍କଡ଼ ପିଛା 50,000 ଟଙ୍କା ଦେବି। ଲୋକମାନେ ଗଲେ, ଜଙ୍ଗଲକୁ ଗଲେ, ଚାରିପାଖ ଖୋଜିଲେ, କେଉଁଠି ବି ମାଙ୍କଡ଼ ମିଳିଲାନି, କେଉଁଠି ବି ନାହିଁ। ଯେହେତୁ ସେମାନେ ଅଲରେଡ଼ି ମାଙ୍କଡ଼ କିଛି ଆଣିକି ତାଙ୍କୁ ଦେଇସାରିଥିଲେ, ତ ସେଥିପାଇଁ ଆଖପାଖରେ କେଉଁଠି ବି ମାଙ୍କଡ଼ ମିଳିଲା ନାହିଁ। ସେଇ ଗାଁର ଆଉ ଗୋଟେ ଲୋକଟେ ଯାଇକି ମାର୍କେଟରେ ବୁଲୁଥିଲା, ତ ଅଚାନକ ଦେଖିଲା ଯେ ସେଇଠି 40,000 ଟଙ୍କାରେ ଗୋଟେ ଲୋକ ମାଙ୍କଡ଼ ବିକ୍ରି କରୁଛି। ତ ସିଏ କ'ଣ କଲା ନା ସେଇଠି ଆସିକି ଗାଁ ଲୋକମାନଙ୍କୁ କହିଲା, "ଚାଲ ଚାଲ, ଦେଖିବ, ସେଠି 40,000 ଟଙ୍କାରେ ଗୋଟେ ଲୋକଟେ ମାଙ୍କଡ଼ ବିକ୍ରି କରୁଛି। ଆମେ ଚାଲ ସେଇଠୁ ମାଙ୍କଡ଼ ଆଣିକି 40,000 ଟଙ୍କାରେ ୟାଙ୍କୁ 50,000 ଟଙ୍କାରେ ବିକ୍ରି କରିଦେବା।" ସବୁ ଗାଁର ଲୋକମାନେ ଗଲେ। ତାଙ୍କର ଯାହା ବି ପଇସା ଥିଲା, ଯାହା ବି ସଞ୍ଚିତ ଧନ ଥିଲା, ସବୁ କିଛି ଦେଇକି 50-50 ହଜାର ଟଙ୍କା ୟାଙ୍କ ଠାରୁ ଆଣିବେ ବୋଲି 40,000 ଟଙ୍କା ଦେଇକି ସେଠୁ ମାଙ୍କଡ଼ ଆଣିଲେ। ଯେତେବେଳେ ମାଙ୍କଡ଼ ଆଣିଲେ, ସେତେବେଳେ ଆସିଲା ବେଳକୁ ଏ ବିଜନେସ୍ ମ୍ୟାନ୍ ହିଁ ନଥିଲା, ସେ ପଳେଇଥିଲା। ଆଉ ଏ ଲୋକମାନେ ଜାଣିନଥିଲେ, ସେଇ ଯେଉଁ ମାର୍କେଟରେ ମାଙ୍କଡ଼ ବିକ୍ରି କରୁଥିଲା ଲୋକଟି, ସେ ହେଉଛି ଏ ବିଜନେସ୍ ମ୍ୟାନ୍ର ଜଣେ ଏଜେଣ୍ଟ ଥିଲା, ଯିଏକି ଏଇମାନଙ୍କ ଠାରୁ ମାଙ୍କଡ଼ ନେଇକି ସେଇଠି 40,000 ଟଙ୍କାରେ ବିକ୍ରି କରୁଥିଲା। पर ଲୋକମାନେ ସେ କଥାକୁ ଜାଣି ନପାରି ସେଠୁ ମାଙ୍କଡ଼ ପୁଣି ସେ କିଣି ଆଣିଲେ, ସବୁ ତାଙ୍କର ସଞ୍ଚିତ ଧନ ଦେଇ। ମୁଁ ଏ କାହାଣୀରୁ ଆପଣଙ୍କୁ ଏହା ବୁଝେଇବାକୁ ଚାହୁଁଛି ଯେ କେବେ ବି କୌଣସି କଥା କାହାର ଶୁଣନ୍ତୁନି ଯେ ଫ୍ରିରେ କିଛି ହେଉଛି ବୋଲି। ଯେମିତିକି ଆପଣ ଜାଣିଥିବେ, କୋରୋନା ଟାଇମ୍ରେ ବହୁତ ସାରା ଲୋକମାନେ ତ କେହି ସେମିତି ଆଉ ବାହାରକୁ ବାହାରୁ ନଥିଲେ। ତ ସେତେବେଳେ ସମସ୍ତେ ଫୋନ୍ ବହୁତ ୟୁଜ୍ କରୁଥିଲେ, ଇଣ୍ଟରନେଟ୍ ବହୁତ ୟୁଜ୍ କରୁଥିଲେ, ଯେଉଁଥିପାଇଁ କି ଜିଓ ସିମ୍ ବାଲା ଫ୍ରିରେ ସବୁ ଡାଟା ଦେଉଥିଲା। ତ ଯେତେବେଳେ ଲୋକମାନଙ୍କ ଆଦତ ହେଇଗଲା ଇଣ୍ଟରନେଟ୍ ଅଧିକ ବ୍ୟବହାର କରିବାର, ଏବେ ଚାର୍ଜେସ୍ ବହୁତ ସାରା ନେଉଛନ୍ତି। ଆପଣ ନିଜେ ବି ଜାଣିଥିବେ, ଏବେ କେତେ ସାରା ଚାର୍ଜେସ୍ ନେଉଛନ୍ତି। ତ ସେତେବେଳେ ସେ ଫ୍ରି ଦେଇଦେଲା। ଏବେ କ'ଣ କରୁଛି ନା ଲୋକମାନଙ୍କର ଆଦତ ହେଇଗଲା ବେଳକୁ ସିଏ କ'ଣ କଲା, ଚାର୍ଜେସ୍ ଅଧିକ ବଢ଼େଇ ଦେଲା, ଅଧିକ ବଢ଼େଇ ଦେଲା। ବଢ଼େଇ ଦେଲା ଫଳରେ ଲୋକମାନେ ଏବେ ପ୍ରୋବ୍ଲେମରେ ପଡ଼ୁଛନ୍ତି। ତ ମୁଁ ଏଇ କାହାଣୀରୁ ଆପଣଙ୍କୁ ଏହା ବୁଝେଇବାକୁ ଚାହୁଁଛି ଯେ କୌଣସି ଫ୍ରି ଜିନିଷ ପାଖକୁ କେବେ ଯାଆନ୍ତୁନି, କାହିଁକିନା ଫ୍ରି ଜିନିଷ କେବେ ଭଲ ହିଁ ନଥାଏ, ସେ ସବୁବେଳେ ଖରାପ ହିଁ ଥାଏ। ଆଉ ତାର ଆଦତ ଯଦି ଆପଣ ପକାଇଦେବେ, ତ ସେଇଟା ନିଜ ପାଇଁ ବହୁତ ଖରାପ। ତ ମୁଁ ସେଇ ଏଇ କଥାଟା ଆପଣଙ୍କୁ ଏଇଥିପାଇଁ ବୁଝଉଛି, ସିଏ ଯେକୌଣସି ଲୋକ ବି ହେଉନା କାହିଁକି, ଯଦି ଆପଣଙ୍କୁ କହୁଛି କିଛି ଜିନିଷ ଆପଣଙ୍କୁ ଫ୍ରିରେ ମିଳୁଛି କି ଫ୍ରିରେ ଦିଆଯିବ କି କିଛି ବି ହେଉ, ତ ତା କଥାକୁ ଆପଣ କେବେ ବି ଭରସା ବିଶ୍ୱାସ କରନ୍ତୁନି, କାହିଁକିନା ଆଗକୁ ଯାଇକି ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ସହିବାକୁ ପଡ଼ିବ।